ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ମାମଲାରେ କ୍ରାଇମବ୍ରାଞ୍ଚର ଟିମ୍ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ଜାରି ରଖିଛି। ଅଭିଯୁକ୍ତମାନଙ୍କଠାରୁ ସେମାନଙ୍କର ସମସ୍ତ ମୋବାଇଲ୍ ଫୋନ୍ ସିଜ୍ କରାଯାଇଛି। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭେରିଫିକେସନ୍ କରାଯାଉଛି। ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଯଥା ଫେସବୁକ୍, ଇନଷ୍ଟାଗ୍ରାମ୍, ସେଗୁଡ଼ାକର ମଧ୍ୟ ତର୍ଜମା କରାଯାଉଛି। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଦୁବାଇର ଏକ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କୁ 2 କିସ୍ତିରେ 38,000 ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର ହୋଇଛି ଏବଂ ଅନ୍ୟମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଉପରେ ଅଧିକ ଜେରା ଜାରି ରହିଛି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ଜଣେ ମହିଳା ଅପରେଟିଭ୍ ଯେ ଦେଶର ବିଭିନ୍ନ ଅଞ୍ଚଳର ଏବଂ ବିଭିନ୍ନ ନାମରେ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିଥିଲେ, ସେମାନଙ୍କ ସହିତ ଫେସବୁକ୍ ମେସେଞ୍ଜର ଜରିଆରେ ଚାଟିଂ ମଧ୍ୟ କରୁଥିଲେ, ସବସିକ୍ୱେଣ୍ଟଲି ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଚାଟିଂ କରି ଖବର ଆଦାନ ପ୍ରଦାନ କରୁଥିଲେ ଏବଂ ଏହି ପ୍ରସେସରେ ସେ ଗୋଟେ UKର ଟେଲିଫୋନ୍ ନମ୍ବର ବ୍ୟବହାର କରୁଥିଲେ। ତେଣୁ ସେ ମହିଳାଙ୍କ ଉପରେ ଆମର ଅଧିକା ତଦନ୍ତ ଆମେ କରିବୁ ନିଶ୍ଚିତ ଭାବରେ ଏବଂ ଏହି ପ୍ରସେସରେ ଏୟାରଫୋର୍ସର ଗୋଟେ ଟିମ୍ ଆସି ମଧ୍ୟ 2 ଦିନ ଧରି ସେମାନଙ୍କୁ ଜେରା କରୁଛନ୍ତି। ଯଦି ବା କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ NIR ଟିମ୍ରେ ମଧ୍ୟ ଏଠି ଆସି ଜେରା କରୁଛନ୍ତି, କଟକରେ NIR ଟିମ୍ ଏପର୍ଯ୍ୟନ୍ତ କୌଣସି ଜେରା କରିନାହାନ୍ତି। ବର୍ତ୍ତମାନ ଆମେ ଯେଉଁ ଟେଲିଫୋନ୍ ଗୁଡ଼ିକ ମିଳିଛି ତା'ର ଫୋରେନ୍ସିକ୍ ଆନାଲିସିସ୍ ପାଇଁ ଲାବରେଟୋରୀକୁ ପଠାଇବୁ ଏବଂ ଅଭିଯୁକ୍ତମାନେ ଅନ୍ୟ କେଉଁ ମୋଡ଼୍ରେ ବା ବ୍ୟାଙ୍କରେ ଆଉ ଟଙ୍କା ନେଇଛନ୍ତି କି ନାହିଁ ସେଇଟା ମଧ୍ୟ ଆମେ ଅଧିକ ତଦନ୍ତ କରିବୁ।